ଆଚ୍ଛା କହିଲୁ ପିଣ୍ଟୁ, ତୁ ପରୀକ୍ଷା ପେପର ଶୀଘ୍ର କ'ଣ ପାଇଁ ଦେଇଦେଲୁ? କଥା କ'ଣ କି ସାର୍, ମୁଁ ଯାହା ଉପରେ ଭରସା କରି ପରୀକ୍ଷା ଦେବାକୁ ଆସିଥିଲି ସେ ପରା ମୋତେ ପଚାରି ଉତ୍ତର ଲେଖୁଥିଲା। ଛି, ଅଯୋଗ୍ୟ କୋଉଠିକାର ପରୀକ୍ଷା ଦେବାକୁ ଆସିଥିଲା। ଆଚ୍ଛା କହିଲୁ ପୂଜା, ଓଡ଼ିଆ ଆମର ମାତୃଭାଷା କିନ୍ତୁ ପିତୃଭାଷା କାହିଁକି ନୁହଁ? କ'ଣ କହିବି ସାର୍, ମା ମାନେ ପରା କେବେ ବି ବାପା ମାନଙ୍କୁ କଥା କହିବାର ସୁଯୋଗ ଦେଉନାହାନ୍ତି, ସେଇଥିପାଇଁ। ଚୁପ୍, ପାଠ ସାଠ କିଛି ନାହିଁ, ଯାହା ଆସିଲା ମନକୁ କହିଦେଇ ଯାଉଛି। ଆଚ୍ଛା ବାପା କହିଲୁ ଡାଙ୍ଗ, ଆମର ଏଇ ଯୋଉ ବିଦ୍ୟୁତ ସ୍ରୋତ କେଉଁଠୁ ଆସେ? ସାର୍, ଏଇ ବିଦ୍ୟୁତ ପରା ଆମ ମାମୁଁ ଘରୁ ଆସେ। ତୋ ମାମୁଁ ଘରୁ ଆସେ? କାଇଁ କହିଲୁ ବାପା କେମିତି? କାରଣ ଯେତେବେଳେ ବି ବିଦ୍ୟୁତ କଟୁଛି ବାପା କହୁଛନ୍ତି ଶଳା ପୁଣି ଥରେ ବିଦ୍ୟୁତ କାଟିଦେଲ। ସାର୍, ବାପାଙ୍କ ଶଳା ମାନେ ତ ମାମୁଁ ନା, ସେଇଥିପାଇଁ କହିଦେଲି ଆଉ। ଚୁପ୍ କର ବଦମାସ, ଗୋଟେ ମଜାକ ଲଗେଇଛନ୍ତି। ଗୋଟେ ବି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁନ, ଯାହା ଆସିଲା ତା ମନକୁ କହିଛ। ମୋ ସାନ ଜୀବ ନା ତ ମାଡ଼ ଖାଇବ।